ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ 5ଟି କିଚେନ୍ ଟିପ୍ସ ନେଇକରି ଆସିଛି। ଚାଲନ୍ତୁ, ସେ ଟିପ୍ସ କ'ଣ ତା ଦେଖିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଛି। ପ୍ରେସର୍ କୁକର୍ ଆମେ ଅଧିକ ଦିନ ୟୁଜ୍ କଲେ ପ୍ରେସର୍ ଗୁଡ଼ା not ଗୁଡ଼ା କଳିଙ୍ଗ ଲାଗିଯାଇଥାଏ, not ଗୁଡ଼ା ବାହାରି ଯାଇଥାଏ। ଆମେ କିପରି ତାହାର ଘରେ ସୁନ୍ଦର ୟୁଜ୍ କରିପାରିବା? ଆପଣ ଚାହିଁଲେ ଗୋଟେ ଟ୍ରାନ୍ସପାରେଣ୍ଟ ନେଲ୍ ପଲିସ୍ ଲଗାଇବେ। ମୁଁ ଅନ୍ୟ ନେଲ୍ ପଲିସ୍ ନେଇଛି। ଲଗାଇକି ସବୁ not ଗୁଡ଼ା ଲଗାଇଦେବେ। ଦେଖିବେ, ଆପଣଙ୍କ not ଅଧିକ ଦିନ ଯିବ, ଶୀଘ୍ର କଳି ଖାଇବନି। ଆପଣମାନେ ଘରେ ଏଇଭଳିଆ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆପଣମାନଙ୍କ ଭିତରୁ ଆଜି ମୋ ଚ୍ୟାନେଲରେ କେହି ଯଦି ନୂଆ ଥାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଦେଖନ୍ତୁ, ମୁଁ ଏଠି ପ୍ରେସର୍ କୁକର୍ ହ୍ୟାଣ୍ଡେଲ୍ ମଧ୍ୟ ନେଲ୍ ପଲିସ୍ ଲଗାଇ ଦେଉଛି। ଚାଲନ୍ତୁ, ଦ୍ୱିତୀୟ ଟିପ୍ସ କ'ଣ ତା ଦେଖିବା। ଦ୍ୱିତୀୟ ଟିପ୍ସ ହେଉଛି ମୋର ଅଟା ଡବାକୁ ନେଇକି। ଆମେମାନେ ଯେତେବେଳେ ପ୍ୟାକେଟ୍ ଲେଖାଏଁ ଅଟା ଆଣିଥାନ୍ତି, ମୁଁ ଏଠି ଅଳ୍ପ ଅଟା ନେଇଛି। ଅଟା 2-3 ମାସ ରହିଲେ ଅଟା ଖରାପ ହେଇଯାଇଥାଏ, ପୋକ ଲାଗିଯାଇଥାଏ। ଅଟା ଆମେ ଚଲେଇକି ତାର ୟୁଜ୍ କରିଥାନ୍ତି। ଅଟା ବି ପିତା ଲାଗିଯାଇଥାଏ, ବିଣ୍ଡା ବିଣ୍ଡା ହେଇଯାଇଥାଏ। ଆପଣମାନେ କ'ଣ କରିବେ? ସେଥିରେ ଲୁଣ ଗୋଳାଇ ଦେବେ। ଲୁଣ ଗୋଳାଇକି ଅଟାକୁ ଭଲ ଏୟାର ଟାଇଟ୍ ଡବା ଭିତରେ ରଖନ୍ତୁ। ରଖିକି ତାର ୟୁଜ୍ କରନ୍ତୁ। ଅଟା ଆମର ଅଧିକ ଦିନ ଯିବ। ଦେଖନ୍ତୁ, ମୁଁ ଏଠି ଅଟା ଗୋଳାଇକି ତାର ୟୁଜ୍ ଆପଣମାନେ ସହଜ ଉପାୟରେ କରିପାରିବେ। ଥାର୍ଡ଼ ଟିପ୍ସ ହେଉଛି ମୋର ଜିରାକୁ ନେଇକି। ଜିରା ଆମେ ଯେତେ ୟୁଜ୍ କରିଥାନ୍ତି, ଜିରାରେ ବେଳେବେଳେ ବିଣ୍ଡାଳିଆ ଅଂଶ ହେଇଯାଇଥାଏ, ପୋକ ଲାଗିଯାଇଥାଏ, ଆଉ ବେଳେବେଳେ ବି ପୋକ ହେଇଯାଇଥାଏ। ଆମେ କ'ଣ ତାର କିଭଳି ଭାବେ ତାର ୟୁଜ୍ କରିବା? ଦେଖନ୍ତୁ, ଆପଣମାନେ ଚାହିଁଲେ ଜିରାରେ ଲବଙ୍ଗ, 4-5ଟା ଲବଙ୍ଗ ଦେଇକି ଜିରାକୁ ଗୋଟେ ଏୟାରଟାଇଟ୍ ଡବା ଭିତରେ ପୁରା କଭର୍ କରି ରଖିଦିଅନ୍ତୁ। ଜିରା ଆମର ଅଧିକ ଦିନ ଯିବ। ଜିରା ବର୍ଷା ଦିନରେ ତ ଖରାପ ହେବାର ବହୁତ ସମ୍ଭାବନା ଥାଏ। ତାକୁ ଏୟାରଟାଇଟ୍ ଡବା ଭିତରେ ରଖନ୍ତୁ। ଜିରା ଆମର ଅଧିକ ଦିନ ତାର ୟୁଜ୍ କରିପାରିବା। ଫୋର୍ ଟିପ୍ସ ହେଉଛି ଆଳୁକୁ ନେଇକି। ଆଳୁକୁ ଆମେ କିପରି ଅଧିକ ଦିନ ତାର ଷ୍ଟୋର୍ କରି ରଖିପାରିବା? ମୁଁ ଆଳୁର ତ ଟିପ୍ସ ବିଷୟରେ ଆପଣଙ୍କୁ ଥରେ କହିଛି। ଆପଣମାନେ କ'ଣ କରିବେ? ନ୍ୟୁଜ୍ ପେପର୍ ନେବେ। ନ୍ୟୁଜ୍ ପେପର୍କୁ ଟିକି ଟିକି କରି ଛିଣ୍ଡାଇ ଦେବେ। ଛିଣ୍ଡାଇ କରିକି ତାକୁ ପୁରା ଆଳୁ ଦେହରେ ପୁରା କଭର୍ କରି ରଖିଦିଅନ୍ତୁ। ଆଳୁ ଆମର ଶୀଘ୍ର ଜମାରୁ ଖରାପ ହେବନି। ଅଧିକ ଦିନ ଆମେ ଆଳୁରେ ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ ଆଳୁରେ ପେପର୍ ସବୁ, ନ୍ୟୁଜ୍ ପେପର୍ ସବୁ ଛିଣ୍ଡେଇକି ସବୁ ରଖିଦେଉଛି। ଆପଣମାନେ ଏଇଭଳିଆ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଫାଇଭ୍ ଟିପ୍ସ ହେଉଛି ଗୋଟେ ବଢ଼ିଆ ଟିପ୍ସ। ଏହା ସବୁ ଗୃହିଣୀମାନେ ଜାଣିବା ନିହାତି ଦରକାର। କାନଫୁଲର ୟୁଜ୍। ଦେଖନ୍ତୁ, ମୁଁ ଏଠି ଗୋଟେ କାନଫୁଲ ନେଇଛି। ଏ ହେଉଛି କିଣା କାନଫୁଲ। କିଣା କାନଫୁଲ ୟୁଜ୍ କଲା ମାନେ କାନ ପୁରା ଓଜନିଆ କାନଫୁଲ ୟୁଜ୍ କରିଥାନ୍ତି। କିଣାର କାନଫୁଲ କାନ ମାନେ ବହୁତ ବଥା ହେଇଯାଇଥାଏ। ଆମେ ଉପରେ ଗୋଟେ ଟିପ୍ସ ନେଇକରି ଆସିଛି। ଆମେ କାନଫୁଲ ପିନ୍ଧିଲେ ସୁଦ୍ଧା ଆମ କାନ ଆଉ ବଥା ହେବନି। ଦେଖନ୍ତୁ, ମୁଁ ଏଠି ଗୋଟେ ରସୁଣ ନେଇଛି। ମୁଁ ଏଠି ରସୁଣକୁ ଚୋପା ବାହାର କରିକି ମୁଁ ଏଠି ଗୋଟିଏ କୋଲା ରସୁଣ ନେଉଛି। ରସୁଣ ନେଇକି ଏ କାନଫୁଲ ପେଞ୍ଚ ଦେହରେ 3-4 ଥର ଏହାକୁ ଗୋଳାଇକି ଆପଣମାନେ ଗୋଳାଇବେ। ତାପରେ ଆପଣମାନେ କାନଫୁଲ ପିନ୍ଧନ୍ତୁ। ଦେଖିବେ, ଆପଣଙ୍କ କାନ ଆଉ ଜମାରୁ ବଥା ହେବନି। ଆପଣମାନେ ଏଇଭଳି ଭଳିଆ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଏତିକି କହି ରଖୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।